ଜାଲରେ ପୁଣି ଜଣେ କୁବେର ବାପ। ଏଥର ନଗଦ ଟଙ୍କା ନୁହେଁ, ଭିଜିଲାନ୍ସ ହାତରେ ଲାଗିଛି କୋଟି କୋଟି ଟଙ୍କାର ଦାମୀ ପ୍ଲଟ। ରେଡ୍ ବେଳେ ପ୍ରାଣୀଧନ ନିରକ୍ଷକ ଜଗନ୍ନାଥ ରାଉତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଚେରା। ପ୍ରିମିୟମ ଲୋକେସନରେ 90ରୁ ଅଧିକ ପ୍ଲଟ, 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ଖାଲି ସେତିକି ନୁହେଁ ଦାମୀ ହୀରା ସାଙ୍ଗକୁ ଲକ୍ଷେ ଟଙ୍କିଆ ଘଣ୍ଟା। ବାବୁ ଏତିକି ସମ୍ପତ୍ତି ଠୁଳେଇ ଅଟକି ନାହାନ୍ତି, ରୟାଲ ଲାଇଫ୍ ବଞ୍ଚିବା ପାଇଁ ଭିଆଇପି ଭିଭିଆଇପିଙ୍କ ଦାମୀ ଫ୍ଲାଟ୍ରେ ରହୁଥିଲେ ବାବୁ ଜଗନ୍ନାଥ। ଦରମା ମାସକୁ 40,000 ଟଙ୍କା ହେଲେ ବାବୁଙ୍କର ଚକିତ କଲା ଭଳି ସମ୍ପତ୍ତି। ଏହା ବ୍ୟତୀତ 7ଟି ଘର ଓ କଟକରେ ରହିଛି ଗୋଟିଏ ଆଉଟ୍ ଫାର୍ମ ହାଉସ୍। ଜଗନ୍ନାଥଙ୍କ ରହୁଥିବା ଘରୁ ମିଳିଛି 500 ଗ୍ରାମ ସୁନା, ଯାହାର ଦାମ 50 ଲକ୍ଷରୁ ବି ଅଧିକ, 10 ଗ୍ରାମ ହୀରା ଓ 17 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଜଗନ୍ନାଥ ରାଉତଙ୍କର ଅମାପ ସମ୍ପତ୍ତିର ମୂଲ୍ୟ 16 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରୁଛି ଭିଜିଲାନ୍ସ। ବାବୁଙ୍କର ଘର ଓ ଜମିର ମୂଲ୍ୟ ମାପ କରୁଛି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ଭିଜିଲାନ୍ସ ଜାଲରେ କୋଟିପତି ଏଲ୍ଆଇ ଇନ୍ସପେକ୍ଟର ଜଗନ୍ନାଥ ରାଉତ 50 ଲକ୍ଷ ଟଙ୍କାର ସୁନା ଗହଣାଠୁ ନେଇ ବିଭିନ୍ନ ଡିଜାଇନ୍ର ଡାଇମଣ୍ଡ ଜୁଏଲାରୀ ଜଗନ୍ନାଥଙ୍କ ଘରୁ ଭିଜିଲାନ୍ସ ରେଡ୍ କରିଛି। ଖାଲି ସେତିକି ନୁହଁ, ରାଜଧାନୀର ପ୍ରିମିୟମ ଲୋକେସନରେ ରହିଛି 90ରୁ ଅଧିକ ଦାମୀ ପ୍ଲଟ୍। ତେବେ କୋଟି କୋଟି ଟଙ୍କା ସମ୍ପତ୍ତିକୁ ଠାବ କରିବା ପାଇଁ କାମ କରୁଛି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ଏତେ ଟଙ୍କାର ମାଲିକ କେମିତି ହେଲେ ଜଗନ୍ନାଥ? ସତ୍ ଉପାୟରେ ନା ଅସତ୍ ଉପାୟରେ ରୋଜଗାର କରିଛନ୍ତି ଏ ଟଙ୍କା? ଆୟର୍ବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଭିଜିଲାନ୍ସ ଜାଲରେ ଫସିଛନ୍ତି ଜଗନ୍ନାଥ। ଏପର୍ଯ୍ୟନ୍ତ ପାଖାପାଖି 16 କୋଟିରୁ ଅଧିକ ଟଙ୍କାର ମାଲିକ ସେ ହୋଇଥିବା ବେଳେ ତାଙ୍କର ଜବତ ପ୍ଲଟ୍ର ମୂଲ୍ୟ ଏପର୍ଯ୍ୟନ୍ତ ଆକଳନ କରିପାରିନି ଭିଜିଲାନ୍ସ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରାଣୀଧନ ନିରକ୍ଷକଙ୍କ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ରଘୁନାଥପୁର କାଳାରା ହଙ୍ଗର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଜଗନ୍ନାଥ ରାଉତଙ୍କ ଘରେ ଦୀର୍ଘ ସମୟ ଧରି ଚଢ଼ାଉ କରିଛି ଭିଜିଲାନ୍ସ। 5 ଜଣ ଡିଏସ୍ପି ଓ 10 ଜଣ ଇନ୍ସପେକ୍ଟର ଚଢ଼ାଉ ବେଳେ ସାମିଲ ଅଛନ୍ତି। କଳାହାରଙ୍ଗର ଅଫିସ ଓ ରଘୁନାଥପୁରର ପୈତୃକ ଘର ରଘୁନାଥପୁର ଗାଁ ପଛରେ ଥିବା 2ତାଲା ଓ 3ତାଲା ଘରେ ସମେତ 9ଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଗନ୍ନାଥ ରାଉତଙ୍କ ଠାବ ହୋଇଥିବା ସମ୍ପତ୍ତିର ମାଲିକାନା କାହା ନାଁରେ ରହିଛି? ଏତେ ସମ୍ପତ୍ତି କେମିତି କମାଇଲେ ଜଗନ୍ନାଥ? ଜଗନ୍ନାଥ ରାଉତଙ୍କ ଭଳି ବଡ଼ ବଡ଼ ସରକାରୀ ବାବୁ ଏବେ ଭିଜିଲାନ୍ସ କାନରେ। ପ୍ରକୃତରେ ଜଗନ୍ନାଥ କେରାଣ୍ଡି ନା ବଡ଼ ମାଛ, ଏକଥାକୁ ଏବେ ଆକଳନ କରିପାରୁନି ଭିଜିଲାନ୍ସ। ଲଗାତାର ଭାବରେ ଭିଜିଲାନ୍ସ ଜାଲରେ ବଡ଼ ବଡ଼ ସରକାରୀ ବାବୁ ଫସୁଛନ୍ତି, ଯେଉଁଠି କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ ହେଉଛି। ତେବେ ସମସ୍ତ ବାବୁଙ୍କ ବିରୋଧରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରି ସମ୍ପତ୍ତି ବାଜ୍ୟାପ୍ତ କରିବା ସହିତ ସେମାନଙ୍କ ଉପରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଅପେକ୍ଷା। ଏବେ ସୁଦ୍ଧା ଜଗନ୍ନାଥଙ୍କ ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।